ଦେଖ, have a good day to my lovely and sweet students. Welcome to my channel Easy Learning. Today we read you lesson 4, the deep friend ର ଆମେ କରିବା ଏସ୍ ଜି ପି ୱାନ୍ର କମ୍ପ୍ରିହେନ୍ସନ୍ କୋଶ୍ଚିନ୍। ଦେଖ ପିଲାମାନେ, ଆମେ ତାର ମୁଁ କୋଶ୍ଚିନ୍ ସହିତ ଆନ୍ସର୍ କରୁଛି ଆଉ ତାକୁ ବୁଝେଇ ଦେଉଛି। ପ୍ରଥମ ନମ୍ବରଟା ଅଛି, who are there in the paragraph? Paragraph କହିଲେ କ'ଣ କହିଲ? ଅନୁଚ୍ଛେଦ। ଏ ଅନୁଚ୍ଛେଦଟାରେ କେଉଁମାନେ ଅଛନ୍ତି? ତୁମେ ତ ଜାଣିଛ କେଉଁମାନେ ଅଛନ୍ତି, କହିଲ ଆନ୍ସର। ଆନ୍ସର ହେଉଛି, in these paragraphs there are two persons. ଦୁଇଟା ଦୁଇ ଜଣ ଲୋକ ଅଛନ୍ତି। They are poor man and his classmate. Classmate କହିଲେ ସହପାଠୀ, ବୁଝିଲ? ସହପାଠୀ, ଏକାଠି ଯେ ପାଠ ପଢ଼ନ୍ତି ତାକୁ କୁହାଯାଏ ସହପାଠୀ। ତାଙ୍କ ସାଙ୍ଗ ଅଛନ୍ତି। ତା ସେ ଗରିବ ଲୋକଟେ ଅଛି ଆଉ ତାର ସହପାଠୀ ଅଛନ୍ତି। ଆଚ୍ଛା, ଦୁଇ ନମ୍ବରଟା ଦେଖ, where did the rich friend live? ସେଇ ଧନୀ ବନ୍ଧୁଟି କେଉଁଠାରେ ବାସ କରୁଥିଲା? ଲିଭ୍ ମାନେ ବାସ କରିବା, ବୁଝିଲ? ଦେଖ, the rich friend lived in a town. ସେ କେଉଁଠି ରହୁଥିଲା କହିଲ? ସହରରେ ବାସ କରୁଥିଲା, ବୁଝିହେଲା? ତିନି ନମ୍ବରଟା ଦେଖ, where did the poor friend live? ଗରିବ ସାଙ୍ଗଟି କେଉଁଠି ରହୁଥିଲା? The poor friend lived in a village. ସେ ଗାଁରେ ରହୁଥିଲା। ଦେଖ, ଚାରି ନମ୍ବରଟା ଦେଖ, what happen to the rich friend? କ'ଣ ଘଟିଲା? What happen, ଧନୀ ବନ୍ଧୁଙ୍କର କ'ଣ ହେଲା ବା କ'ଣ ଘଟିଲା, କ'ଣ ହେଲା ତାଙ୍କର? Rich friend had problem, problems ମାନେ ସମସ୍ୟା ହେଲା, ୱିଥ୍ ଇୟର୍, ତାଙ୍କ କାନରେ ସମସ୍ୟା ହେଲା, ଆଣ୍ଡ ବିକେମ୍ ଡିଫ୍, ତାପରେ ସେ କାଲ ହେଲେ। ଯାହାକୁ ନ ଶୁଭେ କିଛି ତାକୁ କୁହାଯାଏ କାଲ, ବୁଝିହେଲା କି? ପାଞ୍ଚ ନମ୍ବରଟା ଦେଖ, did his poor friend in the village know about his problem? ଗ୍ରାମରେ ଥିବା ତାଙ୍କର ଯେଉଁ ଗରିବ ବନ୍ଧୁଟି ତାଙ୍କର ସମସ୍ୟା ବିଷୟରେ ଜାଣିଥିଲେ କି? କହିଲେ ଦେଖି, ଜାଣିଥିଲେ କି ନାହିଁ କୁହ ତୁମମାନେ। ଆନ୍ସର୍ ହେଉଛି no, his poor friend in the village did not know about his problem. ତେଣୁକରି ନା, his poor friend in the village, ଗାଁରେ ଥିବା ତାର ଗରିବ ସାଙ୍ଗଟି, did not know about his problem, ତା ସମସ୍ୟା ବିଷୟରେ ଜାଣିନଥିଲେ। ଛଅ ନମ୍ବର ଦେଖ, did the rich friend want to tell his friend about his deafness and why? ତା ମାନେ ହେଉଛି ଧନୀ ବନ୍ଧୁ ଜଣକ ତାଙ୍କ ବନ୍ଧୁକୁ ତାଙ୍କ ବଧିର ହୋଇଯିବା କଥା କହିବାକୁ ଚାହୁଁଥିଲେ କି? ଆଉ why ମାନେ ହେଉଛି କାହିଁକି, କାହିଁକି ଚାହୁଁଥିଲେ? ଆନ୍ସର୍ ତମେ ଦେଖ, no, the rich friend did not want to tell his friend about his deafness. ନା, ତାଙ୍କ ଧନୀ ବନ୍ଧୁଟି ତାଙ୍କର ଯେଉଁ ଅଛି did not want to tell, କହିବାକୁ ଚାହୁଁନଥିଲେ, his friend about his deafness, ତାର ଯେଉଁ ଅଛି ଯେଉଁ ବଧିର ବା କାଲ ସେ ବିଷୟରେ ସେ କହିବାକୁ ଚାହୁଁନଥିଲେ। Because he did not want to tell anybody about his problem of or weakness. କାରଣ, because ମାନେ ହେଉଛି କାରଣ, he did not want to tell, ସେ କହିବାକୁ ଚାହୁଁନଥିଲେ, ଏନିବଡ଼ି କାହାକୁ, ଏବାଉଟ୍ his problem, ତାଙ୍କର ସମସ୍ୟା ଆଉ ୱିକନେସ୍ ହେଉଛି ଦୁର୍ବଳତା, ତାଙ୍କର ସମସ୍ୟା ଆଉ ଦୁର୍ବଳତା ବିଷୟରେ କାହାକୁ କହିବାକୁ ଚାହୁଁନଥିଲେ। ଦେଖ ସାତ ନମ୍ବରଟା, what did the rich friend came to know about his friend? ଧନୀ ବନ୍ଧୁ ତାଙ୍କର ବନ୍ଧୁଟି ବିଷୟରେ କ'ଣ ଜାଣିବାକୁ ପାଇଲେ? ବୁଝିଲା କି? ଦି ବୁଝିଲା? ଦେଖ, ତାର ଆନ୍ସର୍ଟା ମୁଁ କହୁଛି, the rich friend came to know that his friend was seriously ill. The rich friend came to know that his friend was seriously. ସେ ଧନୀ ବନ୍ଧୁଠୁ ଜାଣିବାକୁ ପାଇଲେ ଯେ ତାଙ୍କ ସାଙ୍ଗ ହେଉଛି ଭୟଙ୍କର ଭାବରେ ଅସୁସ୍ଥ। What did he decide to do? ଆଠ ନମ୍ବରଟା ଦେଖ, ସେ କ'ଣ କରିବାକୁ ସ୍ଥିର କଲେ? ବୁଝିଲ? ଯେତେବେଳେ ଦେଖିଲେ ତାଙ୍କ ବନ୍ଧୁଟି ବହୁତ ଅସୁସ୍ଥ, ସେ କ'ଣ କରିବାକୁ ସ୍ଥିର କଲେ? ଦେଖ, he decided to talk less. He decided, no, what did, sorry, sorry, what did he decided to do? ଦେଖ, ଏଇଟା ହେଉଛି he decided to visit his poor friend living in the village. ଦେଖ ଦେଖ, 8 ନମ୍ବରଟା ହେଇଗଲା। ଦେଖ, ଆଉ ଥରେ ଦେଖ। What did he decided to do? He decided to visit his poor friend living in the village. ସେ ଠିକ୍ କଲେ ଯେ ତାଙ୍କର ସାଙ୍ଗକୁ ଗାଁରେ ଦେଖା କରିବା ପାଇଁ। ଆଚ୍ଛା, 9 ନମ୍ବରଟା ଦେଖ। Why did he decided to talk less? କାହିଁକି ସେ କମ୍ କଥା କହିବାକୁ ସ୍ଥିର କଲେ? କାହିଁକି କହୁନ? ଆନ୍ସର୍ କୁହ, ଟିକେ ଚିନ୍ତା କର। ଆନ୍ସର୍ ହେଉଛି he decided to talk less, ସେ କମ୍ କହିବାକୁ ଚାହିଁଲେ, because କାରଣ he could not hear what his poor friend would say. ମାନେ ତାଙ୍କ ଗରିବ ସାଙ୍ଗ କ'ଣ କହିବ ସେ ଶୁଣିପାରିବେ ନାହିଁ ତ, ତେଣୁ ସେ ସ୍ଥିର କଲେ କମ୍ କଥା, ଲେସ୍ ମାନେ ଖୁବ୍ କମ୍ କଥା କହିବେ। ଆଚ୍ଛା, ଦେଖ, 10 ନମ୍ବରଟା ଦେଖ। If he says "How are you?" to his friend, what will be his friend reply? ଯଦି ତାଙ୍କର ବନ୍ଧୁ ତୁମେ କିପରି ଅଛ ବୋଲି କହେ, ତାଙ୍କ ବନ୍ଧୁଙ୍କର ଉତ୍ତର କ'ଣ ଦେବେ ସେ? ଆନ୍ସର୍ଟା ହେଉଛି if he says "How are you?" ଯଦି ସେ ତାଙ୍କୁ କହିବେ କିପରି ଅଛ to his friend, his friend reply will be "Fine, thank you." ସେ କହିବେ ମୁଁ ଭଲ ଅଛି, ଧନ୍ୟବାଦ, ମୁଁ ଭଲ ଅଛି। ଆଚ୍ଛା, 11 ନମ୍ବରଟା ଦେଖ। What did he decide to say next? ତାପରେ ସେ କ'ଣ କହିବାକୁ ସ୍ଥିର କଲେ? କ'ଣଟା ପୁଣି ତାପରେ କ'ଣ କହିବେ ତ? ଦେଖ, then he decided to say, "That is good." ଏହା ହିଁ ଭଲ। ଦେଖ, 12 ନମ୍ବରଟା ଦେଖ। When his friend says that food he is taking, what will he say? ଯେତେବେଳେ ତାଙ୍କ ବନ୍ଧୁ କହିବେ ଯେ ଖାଦ୍ୟ ସେ ଖାଉଛନ୍ତି, ସେ କ'ଣ କହିବେ? ସେ ଯେତେବେଳେ ତାଙ୍କ ବନ୍ଧୁ କହିବେ ଯେ what food he is taking, କେଉଁ ଖାଦ୍ୟ ସେ ଖାଉଛନ୍ତି, ସେ କ'ଣ କହିବେ କହିଲ? ଆନ୍ସର୍ ହେଉଛି when his friend says what food he is taking, କେଉଁ ଖାଦ୍ୟ ସେ ଖାଉଛନ୍ତି, he will say, "That is good for you." ଏହା ତମ ପାଇଁ ଭଲ ହେଲା। 13 ନମ୍ବରଟା ଦେଖ। What did he decide to ask finally? ଶେଷରେ ସେ କ'ଣ ପଚାରିବାକୁ ସ୍ଥିର କଲେ? ବୁଝିଲ? ଆନ୍ସର୍ ଦେଖ। ଫାଇନାଲି ମାନେ ସର୍ବାଶେଷରେ he decided to ask, "Who is a doctor?" Finally ଶେଷରେ ତମ ଡାକ୍ତର କିଏ? ବୁଝିଲେ? ଫାଇନାଲି 14 ନମ୍ବରଟା ଦେଖ। His friend would tell the, ବୁଝିଲା କି? 14 ନମ୍ବରଟା ଦେଖ। What would his friend reply to this? What would his friend reply to this? ତାଙ୍କ ସାଙ୍ଗ, ତାଙ୍କର ବନ୍ଧୁ ୟାର କ'ଣ ଉତ୍ତର ଦେବେ? What, କ'ଣ ଉତ୍ତର ଦେବେ? Would his friend reply to this? ଏଇ ପ୍ରଶ୍ନର କ'ଣ ଉତ୍ତର ଦେବେ? ଆନ୍ସର୍ ଦେଖ। His friend would tell the name of his doctor in reply. ତାଙ୍କ ସାଙ୍ଗ କ'ଣ କରିବ କି ସେ ଡାକ୍ତର ନାଁ ଉତ୍ତରରେ ଡାକ୍ତର ନାଁ କହିବ। ଦେଖ, ବୁଝିପାରିଲ ତ? ଏବେ 15 ନମ୍ବରଟା ଦେଖ। When his friend tells the name of the doctor, ଯେତେବେଳେ ତାଙ୍କ ବନ୍ଧୁ ଚିକିତ୍ସା ଯେ ଡାକ୍ତର ନାଁ କହିବେ, what would he decide to say? ସେ କ'ଣ କହିବାକୁ ସ୍ଥିର କରିବେ? When his friend, answer ଦେଖ, when his friend tells the name of the doctor, ଯେତେବେଳେ ତାଙ୍କ ସାଙ୍ଗ ଡାକ୍ତର ନାଁ କହିବେ, he would decide to say, ସେ ସେତେବେଳେ ସ୍ଥିର କରିବେ କହିବାକୁ, "I hope God will help him." କହିଲେ ଭଗବାନ ତାଙ୍କୁ ସାହାଯ୍ୟ କରିବେ, with his work, ତାଙ୍କ କାମରେ ଭଗବାନ ତାଙ୍କୁ ହିଁ ସାହାଯ୍ୟ କରିବେ। ଆଚ୍ଛା ପିଲାମାନେ, ଆମର ତ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ହେଲା, ଦେଖିଲ ନା ନାଇଁ? ଆଁ ଆମେ ତାପରେ ଏସ୍ ଜି ପି 2ଟା ପଢ଼ାଇବା, ସେକ୍ସନ୍ 2ଟା। ତାହେଲେ ତୁମକୁ କୋଶ୍ଚିନ୍ ଆନ୍ସର୍ କେମିତି ଲାଗିଲା? ଭଲକରି ଖାତାରେ ଲେଖିବ, ଆକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you.